ଆପଣଙ୍କ ମନରେ କେବେ ଏମିତିଆ ପ୍ରଶ୍ନ ଉଙ୍କି ମାରିଛି କି ଯେ ଏହି ରହସ୍ୟମୟ ପ୍ରକୃତିକୁ କିଏ ସୃଷ୍ଟି କରୁଛି? ଏମିତି କ'ଣ ସୁପରନ୍ୟାଚୁରାଲ ପାୱାର କିମ୍ବା ହାଇପର ଇଣ୍ଟେଲିଜେନ୍ସ ସିଷ୍ଟମ ଅଛି କି ଯିଏ ଆମକୁ ସୃଷ୍ଟି କରିଥିବ ଏବଂ କଣ୍ଟ୍ରୋଲ ମଧ୍ୟ କରୁଥିବ? ଏମିତି ମଧ୍ୟ ହେଇପାରେ କି ଯାହା ଆମେ ବାସ୍ତବରେ ଅଛୁ ତାହା ପ୍ରକୃତରେ ସତ୍ୟ ହିଁ ହେଇନଥିବ? ବେଳେବେଳେ ଏମିତିଆ ପ୍ରଶ୍ନ ବି ମୁଣ୍ଡରେ ଉଙ୍କି ମାରିଥାଏ, ଲାଇକ୍ ଆମକୁ ଯନ୍ତ୍ରଣା କାହିଁକି ହେଇଥାଏ? ହ୍ୱାଇ ଡୁ ୱି ଫିଲ୍ ପେନ୍ ୱେନ୍ ୱି ଗେଟ୍ ଇଞ୍ଜୁର୍ଡ? ଆମ ମାଇଣ୍ଡରେ କାହିଁକି ଏବଂ କେମିତି ବିଭିନ୍ନ ପ୍ରକାରର ଥଟ୍ସ ବା ଭାବନା ଉତ୍ପନ୍ନ ହୋଇଥାଏ? ଆଣ୍ଡ ୱି ଅଲ୍ ନୋ ଏହି ଥଟ୍ ପ୍ରୋସେସ୍ ହିଁ ଆମ ବଡ଼ିର ଡିଫରେଣ୍ଟ ଆକ୍ସନ୍ସ ଗୁଡ଼ିକୁ ଟ୍ରିଗର କରିଥାଏ, ରାଇଟ୍? ଏହି ନେଚରରେ ଏମିତି କିଛି ବାହ୍ୟ ଶକ୍ତିର ଉପସ୍ଥିତି ଅଛି କି ଯିଏ ଆମ ମାଇଣ୍ଡରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଥଟ୍ କିମ୍ବା ଭାବନା ଗୁଡ଼ିକୁ ଜେନେରେଟ୍ କରୁଅଛି?